गरिदेवा सत्यले कामना पूर्ण ହୋଇପାରିବନି କାରଣ କଣ କରିଦେବା ସତ୍ୟରେ କମାଗି ନଥିଲେ ଦେବତାମାନଙ୍କର ଭୋଗ୍ୟ ନୁହେଁ ବଶ୍ୟ ଆଦେଶ ଦିଅନ୍ତୁ ଭାଇ ମାତାଙ୍କୁ ମିଳିଛି ତାହା କେବେ ହୋଇପାରିବ ନାହିଁ ଲକ୍ଷ୍ମଣ ତାହା କେବେ ହୋଇପାରିବ ନାହିଁ ଲକ୍ଷ୍ମଣ ବ୍ରତ ଲକ୍ଷ୍ମଣ ଶତ୍ରୁଘ୍ନ ମାତା ମାନଙ୍କ ହସ୍ତରେ କନ୍ଦଳ ଦେଇ ପଠାଅ ମମି ସହର ନଗତିରେ ଆଉ ସୋଲ ସୀତା ନିର୍ମାଣ କର ହେଲେ ଶତ୍ରୁଘ୍ନ ଅଶୋକ ଗୁଣ ପୃଥିବୀ ମଧ୍ୟରେ ଯାଅ ଶତ୍ରୁଘ୍ନ ଗୁରୁଦେବ ଲେଖନ୍ତୁ ଗୁରୁଦେବ ବିଶ୍ୱାସଙ୍କର ପ୍ରତିହାର ସବୁ ବଶିଷ୍ଠ ମୁନି ଯେ ପତ୍ର ଲିଖନ କରି ତେବେ ଚାଲନ୍ତୁ ଗୁରୁଦେବ ଯଜ୍ଞ ମଣ୍ଡଳୀରେ ଦେବା ପାଇଁ ଶୁଭ ଗୁରୁଦେବ ଯଜ୍ଞ ସ୍ଥାନ ଭାରତ ବୀର ଶତ୍ରୁଘ୍ନ